କଂଗ୍ରେସରେ କିଛିଦିନ ତଳେ କହ୍ନୈୟା କୁମାର ଯୋଗ ଦେଇଛନ୍ତି ଓ ଜିଗ୍ନେଶ ମେବାଣୀ କଂଗ୍ରେସ ଚିହ୍ନରେ ଲଢ଼ିବେ ବୋଲି ଘୋଷଣା କରିଛନ୍ତି। ହିନ୍ଦୁ ବିରୋଧୀ ଓ ଭାରତକୁ ଟୁକୁଡ଼େ ଟୁକୁଡ଼େ କରିବାକୁ ଚେଷ୍ଟା କରୁଥିବା ଗ୍ୟାଙ୍ଗର ସହଯୋଗୀ ଏହି ଦୁଇ ନେତାଙ୍କୁ ଦଳରେ ସାମିଲ କରାଇ କଂଗ୍ରେସ ତାର ଭବିଷ୍ୟତରେ ରଣନୀତି କିପରି ହେବ ତାର ସ୍ପଷ୍ଟ ବାର୍ତ୍ତା ଦେଇଦେଇଛି। ରାଜନୈତିକ ସମୀକ୍ଷକମାନେ ମଧ୍ୟ କହିଲେଣି ଯେ କଂଗ୍ରେସର ନୀତି ଏବେ ସେଣ୍ଟର ଟୁ ରାଇଟ୍ ବଦଳରେ ସେଣ୍ଟର ଟୁ ଲେଫ୍ଟ ଆଡ଼କୁ ହେଉଛି ଓ ଏହାଦ୍ୱାରା ପାର୍ଟି ମୋଦିଙ୍କୁ ପରାଜିତ କରିପାରିବ ବୋଲି ସ୍ୱପ୍ନ ଦେଖୁଛି। ସ୍ୱୟଂ ରାହୁଲ ଗାନ୍ଧି ମଧ୍ୟ କହିସାରିଲେଣି ଭାରତୀୟତା ଓ ହିନ୍ଦୁତ୍ୱ ପ୍ରତି ସହାନୁଭୂତି ରଖୁଥିବା ନେତା କଂଗ୍ରେସ ଛାଡ଼ି ଚାଲିଯାଆନ୍ତୁ ଓ ଯେଉଁମାନେ ଏହାର ଘୋର ବିରୋଧୀ ସେମାନଙ୍କୁ ଦଳ କୋଳାକୃତ କରିବ ଓ ମୋଦି ସରକାରଙ୍କୁ ଚ୍ୟାଲେଞ୍ଜ କରିବ। उनको अंदर लाओ और जो हमारे यहां डर रहे उनको बाहर निकालो। चलो भैया जाओ आरएसएस के हो जाओ भागो मजे लो। हमने चाहिए जरूरत नहीं है तुम्हारी, हमें निडर लोग चाहिए, ये हमारी आइडियोलॉजी। 2004 2014 जाए कांग्रेस क्षमता रे थिला और 2014 रे तारो बड़ो पराजय हला। ପରାଜୟର କାରଣ ସମ୍ପର୍କରେ ଯଦି ଅଧ୍ୟୟନ କରାଯାଏ ତେବେ ତତ୍କାଳୀନ ସରକାରରେ ଲକ୍ଷ ଲକ୍ଷ କୋଟି ଟଙ୍କାର ବିଶାଳକାୟ ଦୁର୍ନୀତି ସହ ତାଙ୍କର ଅତି ମାତ୍ରାରେ ତୁଷ୍ଟିକରଣ ହିନ୍ଦୁ ବିରୋଧୀ ନୀତି ମଧ୍ୟ ପ୍ରମୁଖ କାରଣ ଥିଲା। ତତ୍କାଳୀନ ପ୍ରଧାନମନ୍ତ୍ରୀ ଡକ୍ଟର ମନମୋହନ ସିଂ ଦେଶର ସମ୍ବଳ ଉପରେ ମୁସଲମାନମାନଙ୍କର ସବୁଠାରୁ ପ୍ରଥମ ଅଧିକାର ବୋଲି କହିଥିଲେ। ରାମସେତୁ ମାମଲାରେ କଂଗ୍ରେସ ସରକାର ସୁପ୍ରିମକୋର୍ଟରେ ସତ୍ୟପାଠ ଦେଇ କହିଥିଲେ ଯେ ପ୍ରଭୁ ଶ୍ରୀ ରାମଚନ୍ଦ୍ର ଏକ କାଳ୍ପନିକ ଚରିତ୍ର। ଇସ୍ଲାମୀ ଆତଙ୍କବାଦ କାରଣରୁ ସାରା ବିଶ୍ୱ ଥରହର ହେଉଥିବା ବେଳେ କଂଗ୍ରେସ ସରକାର ହିନ୍ଦୁ ଆତଙ୍କବାଦ ନାଁରେ ଏକ ମିଥ୍ୟା ଶବ୍ଦ ଗଢ଼ି ହଜାର ହଜାର ବର୍ଷର ହିନ୍ଦୁ ସଭ୍ୟତାକୁ ବଦନାମ କରିବାର ଅପଚେଷ୍ଟା କରିଥିଲେ। ଏପରି ଅନେକ ହିନ୍ଦୁ ବିରୋଧୀ କାମ ତତ୍କାଳୀନ କଂଗ୍ରେସ ସରକାର କରିଥିଲେ। 2014 ମସିହାରେ କଂଗ୍ରେସର ପରାଜୟ ପରେ ପାର୍ଟି ପରାଜୟର କାରଣରୁ ତର୍ଜମା କରିବାକୁ ଗଠିତ କରାଯାଇଥିବା ଏକେ ଆଣ୍ଟୋନି କମିଟି ରିପୋର୍ଟ ସ୍ପଷ୍ଟ ଭାବେ କହିଥିଲା ଯେ କଂଗ୍ରେସର ଭାବମୂର୍ତ୍ତି ହିନ୍ଦୁ ବିରୋଧୀ ହୋଇଯିବା କାରଣରୁ ପରାଜୟର ସାମ୍ନା କରିବାକୁ ପଡ଼ିଛି। ହେଲେ ଏପରି ଲାଗୁଛି ଯେ କଂଗ୍ରେସ ନିଜ ତିଆରି କରିଥିବା ଏହି କମିଟିର ରିପୋର୍ଟରୁ କିଛି ଶିଖିଲା ନାହିଁ। ପ୍ରିୟଙ୍କା ଗାନ୍ଧୀ ବା ରାହୁଲ ଗାନ୍ଧୀଙ୍କ ପରାମର୍ଶଦାତାମାନେ ବାମପନ୍ଥୀ ଛାତ୍ର ସଂଗଠନର ଓ ସେମାନଙ୍କର ପରାମର୍ଶରେ ରାହୁଲ ଗାନ୍ଧୀ କାମ କଲା ଭଳି ଲାଗୁଛି। ଏହା ପଛରେ ପରାମର୍ଶଦାତାମାନଙ୍କର ତର୍କ ହେଲା ଯେ ଯଦି ବିଜେପି ରାଷ୍ଟ୍ରବାଦୀ ଦେଶକୁ ଭଲ ପାଉଥିବା ତଥା ହିନ୍ଦୁତ୍ୱବାଦୀ ଲୋକଙ୍କୁ ଏକତ୍ରିତ କରୁଛି ତେବେ କଂଗ୍ରେସକୁ ଏହାର ବିଲକୁଲ ଓଲଟା ଅର୍ଥାତ୍ ବାମୀ ଓ ଅଣହିନ୍ଦୁ ଲୋକମାନଙ୍କୁ ଏକାଠି କରିବା ଉଚିତ। କଂଗ୍ରେସ ଗତ ଅର୍ଦ୍ଧ ଦଶନ୍ଧିର ଶାସନ କାଳରେ ଭାରତୀୟ ସମାଜରେ ଏକ ଏପରି ବର୍ଗ ତିଆରି କରିଛି ଯେ ଯିଏ ନିଜେ ହିନ୍ଦୁ ହୋଇ ମଧ୍ୟ ନିଜକୁ ହିନ୍ଦୁ ବୋଲି ମନେ କରେ ନାହିଁ। ଏହି ଅହିନ୍ଦୁଙ୍କୁ ଯଦି ଖ୍ରୀଷ୍ଟିଆନ ମୁସଲମାନମାନଙ୍କ ସହ ଯୋଡ଼ି ଦିଆଯିବ ତେବେ କଂଗ୍ରେସ ପୁଣି ଥରେ କ୍ଷମତାକୁ ଫେରିପାରିବ। ଏପରି କରିବାକୁ ହେଲେ କଂଗ୍ରେସକୁ ସାରା ଦେଶରେ ବଡ଼ ସ୍ତରରେ ଛୋଟ ଛୋଟ ହିନ୍ଦୁ ବିରୋଧୀ ନେତାଙ୍କର ଆବଶ୍ୟକତା ପଡ଼ିବ ଯେଉଁମାନେ ତୃଣମୂଳ ସ୍ତରରେ ହିନ୍ଦୁ ବିରୋଧୀ ଭୋଟର ପୋଲାରାଇଜେସନ୍ କରିପାରିବେ। ଏହି କାମ ପାଇଁ ଯିଏ ହିନ୍ଦୁମାନଙ୍କୁ ତାଙ୍କର ପରମ୍ପରା ସଂସ୍କୃତିକୁ ଓ ଦେଶକୁ ଦେଶର ସେନାବାହିନୀକୁ ଗାଳି ଦେଇପାରିବେ ଏପରି କମ୍ୟୁନିଷ୍ଟମାନଙ୍କ ଠାରୁ ଭଲ କର୍ମୀ ଆଉ କିଏ ହୋଇପାରେ। ତେଣୁ ଗତ 2 ବର୍ଷ ମଧ୍ୟରେ କଂଗ୍ରେସ ମଧ୍ୟରେ କମ୍ୟୁନିଷ୍ଟ ଭର୍ତ୍ତି ଅଭିଯାନ ଚାଲିଛି। ଭାରତ ତେରେ ଟୁକୁଡ଼େ ହୋଗେ ମାର୍କା ଜେଏନ୍ୟୁ ନେତା କହ୍ନୈୟା କୁମାର ଏହି ଅଭିଯାନରେ ନୂଆ ଭାବେ ଯୋଡ଼ା ହୋଇଛନ୍ତି। ଏହା ସତ୍ତ୍ୱେ ରାହୁଲ ହିନ୍ଦୁ ଭୋଟ ପାଇବାର ମୋହ ଛାଡ଼ିପାରୁନାହାନ୍ତି। ସେ ବେଳେବେଳେ ମନ୍ଦିର ଯାଇ ନିଜକୁ ଜନେଉଥାରୀ ବ୍ରାହ୍ମଣ ବୋଲି କହୁଛନ୍ତି। ସେଥିପାଇଁ ତାଙ୍କ ସ୍ଥିତି ନା ଖୁଦା ମିଲା ନା ବିଶାଲେ ସନମ ନା ଉଧର କେ ରହେ ନା ଇଧର କେ ହୁଏ ଭଳି ସ୍ଥିତି ହେଉଛି। ତେବେ ରାହୁଲ ଗାନ୍ଧୀ ଓ କଂଗ୍ରେସ ତାଙ୍କର ରାସ୍ତା ସ୍ପଷ୍ଟ କରିସାରିଛନ୍ତି। ହିନ୍ଦୁ ଓ ଭାରତୀୟତାର କଥା କହିଲେ ତାର ବିରୋଧ କରିବେ। ଧର୍ମାନ୍ତରଣକାରୀ ଶକ୍ତିମାନଙ୍କ ଉପରେ ରୋକ ଲଗାଇ ସେମାନଙ୍କର ବିଦେଶୀ ଅନୁଦାନ ମୋଦି ସରକାର ବନ୍ଦ କଲେ ତାର ବିରୋଧ କରିବେ। ଚୀନର କମ୍ୟୁନିଷ୍ଟ ପାର୍ଟି ସହ କଂଗ୍ରେସ ଏମ୍ଓୟୁ କରିବ ହେଲେ ମୋଦି ସରକାରଙ୍କୁ ସୀମା ନେଇ ପ୍ରତିଦିନ ପ୍ରଶ୍ନ କରିବେ। ପାକିସ୍ତାନର ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଭାଷା କହିବେ ଓ ମୋଦି ସରକାରଙ୍କୁ ଟାର୍ଗେଟ୍ କରିବେ। ଆତଙ୍କବାଦୀମାନଙ୍କର ଧରପକଡ଼ ହେଲେ ତାକୁ ନେଇ ପ୍ରଶ୍ନ ଉଠାଇବେ। ପାକିସ୍ତାନ ଉପରେ ସର୍ଜିକାଲ ଷ୍ଟ୍ରାଇକ୍ ହେଲେ ପ୍ରମାଣ ମାଗିବେ। ତାଙ୍କର ଏହି ଲକ୍ଷ୍ୟକୁ ସଫଳ କରିବା ପାଇଁ ଏବେ ଆହୁରି କହ୍ନୈୟା ଓ ଜିଗ୍ନେଶମାନଙ୍କୁ କଂଗ୍ରେସରେ ସାମିଲ କରାଯିବ।
ब्रेकिंग इंडिया फोर्स लोक माने जोड़ी हेबे एपरिकरि सेमाने मोदी को हराइबे बोली तांकर दृढ़ विश्वास रहिछि। डॉक्टर समन नंदक रिपोर्ट सह ब्यूरो इनपोर्ट अर्गस न्यूज।